କୃଷ୍ଣ। ଆସନ୍ତୁ ଜାଣିବା ଆଜି ନାମ ଜପର ମହାତ୍ମ୍ୟ। ରାମ ନାମ ଜପ କଲେ କ'ଣ ଲାଭ ମିଳେ? ଥରେ ଜଣେ ବ୍ୟକ୍ତି ଥିଲେ, ଯେ ନିରନ୍ତର ନାମ ଜପ କରୁଥିଲେ। ସମୟ ବିତିବା ସହିତ ସେ ବହୁତ ବୁଢ଼ା ହୋଇଗଲେ। ତେଣୁ ସେ ଗୋଟିଏ କୋଠରୀ ମଧ୍ୟରେ ଆବଦ୍ଧ ହୋଇ ରହିଲେ। ଯେତେବେଳେ ତାଙ୍କୁ ସ୍ନାନ ଓ ଶୌଚ ଆଦି କରିବାକୁ ପଡ଼ୁଥିଲା, ସେ ତାଙ୍କ ପୁଅକୁ ଡାକୁଥିଲେ ଏବଂ ତାଙ୍କ ପୁଅ ତାଙ୍କୁ ସାହାଯ୍ୟ କରୁଥିଲେ। ଏପରି କିଛି ଦିନ ବିତିଯିବା ପରେ ପୁଅକୁ ଅନେକ ଥର ଲାଗିଲା ମଧ୍ୟ କେବେ ଆସୁନଥିଲେ, କେବେ ହେଲେ ଆସୁନଥିଲେ। ଏପରିକି ରାତିରେ ଡାକିଲେ ମଧ୍ୟ ସେ ଶୁଣୁନଥିଲେ। ଏପରି ସମୟରେ ବୃଦ୍ଧ ବ୍ୟକ୍ତିଙ୍କୁ ବେଳେବେଳେ ଦିନ ସାରା, ରାତି ସାରା ମଇଳା ବିଛଣାରେ ଶୋଇବାକୁ ପଡ଼ୁଥିଲା, ବାଧ୍ୟ ହେଉଥିଲେ। ଏହା ବ୍ୟତୀତ ତାଙ୍କର ବୟସ ବୃଦ୍ଧି ଯୋଗୁଁ ମଧ୍ୟ ତାଙ୍କର ଦୃଷ୍ଟିହୀନ କମିଯାଉଥିଲା। ଗୋଟିଏ ରାତିରେ ଯେତେବେଳେ ସେ ଶୌଚ ହେବା ପାଇଁ ଡାକିଥିଲେ, ସେତେବେଳେ ଏକ ଛୋଟ ପୁଅ ତୁରନ୍ତ ଦେଖାଗଲା। ଏକ ଅତ୍ୟନ୍ତ କୋମଳ ସ୍ପର୍ଶ ସହିତ ପୁଅକୁ ତାଙ୍କୁ ତାଙ୍କର ଆବଶ୍ୟକତା ପୂରଣ କରିବା ସାହାଯ୍ୟ କଲା ଏବଂ ତାପରେ ତାଙ୍କୁ ତାଙ୍କ ବିଛଣାରେ ଶୁଆଇ ଦେଲା। ଏହା ଏକ ନିତିଦିନିଆ କାର୍ଯ୍ୟ ହୋଇଗଲା। କିନ୍ତୁ ଗୋଟିଏ ରାତିରେ ବୃଦ୍ଧ ବ୍ୟକ୍ତି ସନ୍ଦେହ କରିବାକୁ ଲାଗିଲେ। ପୂର୍ବରୁ ତାଙ୍କ ପୁଅ ଅନେକ ଥର ଡାକିବା ପରେ ମଧ୍ୟ ଦେଖାଯାଉନଥିଲେ, କିନ୍ତୁ ବର୍ତ୍ତମାନ ଡାକିବା ମାତ୍ରେ ଏହି ବାଳକଟି ସଙ୍ଗେ ସଙ୍ଗେ ଆସି ଏତେ କୋମଳତାର ସହିତ ତାକୁ ସାହାଯ୍ୟ କରୁଛି କିପରି? ଗୋଟିଏ ରାତିରେ ବୃଦ୍ଧ ବ୍ୟକ୍ତି ବାଳକର ହାତ ଧରି ପଚାରିଲେ, "ମୋତେ ସତ୍ୟ କୁହ, ତୁମେ କିଏ? ମୋ ପୁଅ ନିଶ୍ଚିତ ଭାବରେ ଏପରି ବ୍ୟବହାର କରେ ନାହିଁ।" ସେହି ମୁହୂର୍ତ୍ତରେ ଏକ ଦିବ୍ୟ ଆଲୋକ ଅନ୍ଧାର କୋଠରୀକୁ ପରିପୂର୍ଣ୍ଣ ଦେଖାଗଲା ଏବଂ ଦିବ୍ୟ ବ୍ୟକ୍ତି, ଯିଏ ଏକ ଛୋଟ ବାଳକର ବେଶରେ ପ୍ରକାଶିତ ହୋଇଥିଲା, ତାଙ୍କର ପ୍ରକୃତ ରୂପ ପ୍ରକାଶ ପାଇଲା। କାନ୍ଦି କାନ୍ଦି ବୃଦ୍ଧ ବ୍ୟକ୍ତି ଚିତ୍କାର କରି କହିଲେ, "ହେ ପ୍ରଭୁ, ତୁମେ ନିଜେ ମୋର ଶରୀର ଆବଶ୍ୟକତା ପୂରଣ କରୁଛ! ତୁମେ ମୋର ଉପରେ ପ୍ରକୃତରେ ଏତେ ପ୍ରସନ୍ନ, ମୋତେ କାହିଁକି ମୁକ୍ତି ଦେଉନାହିଁ?" ପ୍ରଭୁ ଉତ୍ତର ଦେଲେ, "ତୁମେ ବର୍ତ୍ତମାନ ଯେଉଁ ଦୁଃଖ ଭୋଗ କରୁଛ, ତାହା ତୁମର ପ୍ରାରବ୍ଧ କର୍ମ। ତୁମେ ମୋର ଜଣେ ପ୍ରକୃତ ଭକ୍ତ। ତେଣୁ ତୁମର ଭକ୍ତିରେ ସଂକୋଚ ଯୋଗୁଁ ମୁଁ ଏହି କର୍ମ ମାଧ୍ୟମରେ ତୁମକୁ ସାହାଯ୍ୟ କରିବା ପାଇଁ ବ୍ୟକ୍ତିଗତ ଭାବରେ ତୁମ ପାଖରେ ଅଛି।" ବୃଦ୍ଧ ବ୍ୟକ୍ତିଟି ପଚାରିଲେ, "ମୋର ପ୍ରାରବ୍ଧ ତୁମର କୃପାଠାରୁ ମଧ୍ୟ ମହାନ। ତୁମର କୃପା କ'ଣ ମୋ କର୍ମକୁ କେବଳ ଲୁପ୍ତ କରିପାରିବ ନାହିଁ?" ପ୍ରଭୁ ଉତ୍ତର ଦେଲେ, "ମୋର କୃପା ପ୍ରକୃତରେ ସର୍ବୋଚ୍ଚ। ଏଥିରେ ନିଶ୍ଚିତ ଭାବରେ ତୁମର କର୍ମକୁ କ୍ଷୟ କରିବାର ଶକ୍ତି ଅଛି। ତଥାପି ଯଦି ମୁଁ ଏପରି କରେ, ତେବେ ତୁମକୁ କେବଳ ଭବିଷ୍ୟତ ଜନ୍ମରେ ସେହି କର୍ମର ପରିଣାମ ଅନୁଭବ କରିବା ପାଇଁ ଫେରିବାକୁ ପଡ଼ିବ। ଏହା ମୋର କର୍ମର ଅପରିବର୍ତ୍ତନୀୟ ନିୟମ। ସେଥିପାଇଁ ମୁଁ ଏଠାରେ ରହିବାକୁ ଏବଂ ତୁମକୁ ମୋର ନିଜ ହାତରେ ତୁମର ପ୍ରାରବ୍ଧ ମାଧ୍ୟମରେ